ମାମୁଁର ବିହାତି ଏନ୍ତା ଦୁଲଦୁଲି ବଜା ବାଜୁଥିଲା ଯେ ନି କହନ ସ୍ୱୟଂ ମା ସମଲେଇ ବି ଆସି ଯାଇଥିଲେ। ଜୁହାର ଜୟ ମା ସମଲେଇ। ମାମୁଁର ଚୁରକା ଦିନ ଏନ୍ତା ଦୁଲଦୁଲି ବଜା ବାଜୁଥିଲା ଯେ ଘରର ଲୋକ ପୁରା କେତନି କେତେ ନାଚିଛନ୍। ଦୁଲଦୁଲି ବଜାର ତାଲ ଶୁଣିକିନା ମା ସମଲେଶ୍ୱରୀ ବି ନିଜେ ଆସି ଯାଇଥିଲେ। ଆଉ ମାମୁଁର ଚୁରକା ଦିନେ ମା ସମଲେଶ୍ୱରୀଙ୍କର ଦର୍ଶନ ବି ମିଳିଗଲା। ନେକ୍ସଟ ଡେ ଆମେ ସକାଳୁ ରେଡି ଫେଡି ହେଇ ଯାଏସୁଁ ଆଉ ବାହାରି ଯାଏସୁଁ ବରାତି ଯିବାର ଲାଗି। ଫାଲି ଆଡ଼େ ଗାଲ ସେଙ୍କା ଚାଲିଥିସି ଆଉ ଫାଲି ଆଡ଼େ ମୋର ମାଉସୀ ମାନେ ଏନ୍ତା ନାଚା ନାଚୁଥିସନ୍ ଯେ କାଣା କହିମି ଆଉ। ସବୁ ମାଉସୀ ମାନେ ନାଚୁଥିସନ୍ ବେଲେ ମୋର ଇ ମାଉସୀ କେ ଦେଖ ତ ପୁରା ଜୁତା ଧରିକିନା ଚୁପଚାପ ଠିଆ ହେଇଛନ୍ ଯେ। ଆର୍ ଫାଲି ଆଡ଼େ ମାମୁଁର ଗାଲ ସେକୁଛନ୍ ବେଲେ ଇନ୍ତା ବଜା ବାଜୁଛେ ଯେ ନି କହନ ମୋର ତ ଗୋଡ଼ ହାତ ସୁକେ ହଲି ଯାଉଛେ। ନାଚମି ନାଚମି ଲେଖେ ଲାଗି ଯାଉଛେ ଯେ ମୁଇଁ ଟିକେ ଏନର୍ଜି ବଞ୍ଚିକିନା ରଖୁଛେ ବରତିଆ ବୋଲି ନାଚମି ବୋଲି। फाइनाली आमे बरतिया बाहरलु। आस किए बरतिया जीव हेले।